ଓଡ଼ିଶାରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ଆକ୍ଟିଭ କେସ୍ ଦୁଇରେ ପହଞ୍ଚିଲା ରାଜ୍ୟର କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ବୟସ୍କ ରାଉରକେଲାରେ ଅଣାୟତ ହେଉଛି ହଇଜା ସ୍ଥିତି ବୀରମିତ୍ରପୁର ଅଞ୍ଚଳରେ ଆଉ ଜଣେଙ୍କର ମୃତ୍ୟୁ ସରକାରୀ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା ନଥିବା ବେଳେ ବେସରକାରୀ ତଥ୍ୟ କହୁଛି 16 ଜଣଙ୍କ ମୃତ୍ୟୁ ହୋଇଛି 53 ଜଣ ହଇଜା ରୋଗୀ ଚିକିତ୍ସିତ ଜାମ୍ମୁ କାଶ୍ମୀର ବାରମୁଲାରେ ଆତଙ୍କବାଦୀଙ୍କ ଗୁଳିକାଣ୍ଡ ଆତଙ୍କବାଦୀଙ୍କ ଗୁଳିରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମୃତ ପ୍ରାର୍ଥନା କରୁଥିବା ବେଳେ ଅଧିକାରୀଙ୍କୁ ଗୁଳି କଲେ ଆତଙ୍କବାଦୀ ହମାସ ଇସ୍ରାଏଲ ଯୁଦ୍ଧରେ ଏବେ ସୁଦ୍ଧା 20,258 ମୃତ୍ୟୁକୁ ନେଇ ଫିଲିପାଇନ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଗାଜାରେ ଇସ୍ରାଏଲର ଭୟଙ୍କର ନରସଂହାର ବାରମ୍ବାର ରକେଟ୍ ମାଡ଼ ଗାଜା ସହର ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିଲା ଜାତିସଂଘ ଲଲେସ୍ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ବେଫିକର ଅପରାଧୀ ବେଲଗାମ ଅପରାଧ ବର୍ଷକରେ ଗଡ଼ିଲାଣି 90ରୁ ଅଧିକ ମୁଣ୍ଡ ଅଧିକାଂଶ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଅଭିଯୋଗ ଜଙ୍ଗଲ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଙ୍ଗଲ ବିଭାଗର କେଳେଙ୍କାରୀ ଆର୍ଟିଆଇ ତଥ୍ୟରେ କାମ୍ପା ଫଣ୍ଡରେ ବଡ଼ ଘୋଟାଲାର ପର୍ଦ୍ଦାଫାସ୍ ଆଦୌ କାମ ନକରି 70 ଲକ୍ଷରୁ ଅଧିକ ଟଙ୍କା ଚଳୁ ମୃତ୍ତିକା ସଂରକ୍ଷଣ ନାଁରେ ବନ ଅଧିକାରୀ ଓ ଠିକାଦାର ମାଲେମାଲ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।